ଜଗନ୍ନାଥ, ନମସ୍କାର। ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଦେହ, ଝିଅ ଦେହ ଟିକେ କାଲି ଖରାପ ହେଇଯାଇଥିଲା, କାରଣ ସେ କାଲି ପୋଲିଓ ନେଇଥିଲା। ତାପରେ ତା ତଣ୍ଟି କାନ୍ଦି କାନ୍ଦି ଦରଜ ହେଇଯାଇଥିଲା, ସେଥିପାଇଁ କାଲି ଖାଇପାରୁନଥିଲା। ମୁଁ କାଲି ରାତିରେ ତାକୁ ମେଡ଼ିକାଲ ନେଇ ଯାଇଥିଲି, ମେଡ଼ିସିନ ନେଇକି ଆସିଲି। ଆଉ ସମସ୍ତେ ତ ପ୍ରାୟ ଧାନ ଜାଣିଥିବେ, ବର୍ଷକ ପାଇଁ ଖାଇବା ପାଇଁ ଧାନ ବସା ହୁଏ। ଆମର ବି ଧାନ ବସା ହେଉଛି। ଯେହେତୁ ମୋର ଛୋଟ ଛୁଆ, ମୁଁ ଧାନ ବସେଇବାକୁ ପାରୁନି, ସେଥିପାଇଁ ଆମ ଅପା ଧାନ ବସଉଛନ୍ତି। ସେଠି ଆମର ଧାନ ଖଳା ହେଇଛି, ଲିପା ହେବ, ତ ଧାନ ଶୁଖା ହେବ। ଆଉ ଧାନ ବସା ହେଇଛି, ଆଜି ପାଣି ବସିଛି, କାଲି ଧାନ ବସା ହେବ। କାରଣ ବର୍ଷା ହେଇଯିବ ବାହାରିଥିଲା ବୋଲି ବସେଇ ନଥିଲୁ। ଏବେ ଅଳ୍ପ ଅଳ୍ପ ହାଲକା ହାଲକା ଖରା ହେଉଛି, ସେଥିପାଇଁ ବର୍ଷା ହେଇଯିବ। ବେଶୀ ଖରା ହେଲେ ବୈଶାଖ ମାସରେ ଧାନ ବସେଇ ହେବନି, ସେଥିପାଇଁ ଏବେଠାରୁ ଆରମ୍ଭ ହେଲା। 8 ଦିନ ପ୍ରାୟ ଏମିତି ଧାନ ବସା ହେବ। 10-12 ବର୍ଷ ଧାନ ବସିଲେ ଆମର ବର୍ଷକ ହେଇଯିବ। ଆଉ ସବୁ ତ ଅରୁଆ ରୋଷେଇ ହେବ। ଆଉ ଦେଖନ୍ତୁ, ଆମର ଧାନ ଏବେ ପାଣି ପଶିଛି, ଆଜି ପାଣି ପଶା ହେଇଛି। ଆପଣଙ୍କ ଗାଁରେ ଏକ ଉଁସା ଧାନ ହୁଏ, କିନ୍ତୁ ଆମ ଗାଁରେ ଦୁଇ ଉଁସା ଧାନ ହୁଏ। ପ୍ରଥମେ ଧାନଟା ପାଣି ପଶେ, ତା ପରଦିନ ସକାଳୁକୁ, ଗୋଟେ ଦିନ ରହିସାରିଲା ପରେ ତା ପରଦିନ ସକାଳୁକୁ ଧାନଟା ବସା ହୁଏ। ଦେଖନ୍ତୁ, ଏଠି ପାଣି ପଶିଛି, ଧାନ କାଲି ସକାଳେ ବସା ହେବ। ଏଠି ଆମର ଚୁଲି ହେଇଛି ଧାନ ବସା ହେବା ପାଇଁକା। ଆଉ ଏଠି ତ ଆମର ଗୋବର ବି ପରା ହେଉଛି, ଗୋବର ଘଷି ବି ଦିଆହେଉଛି। ଆଉ ଏଠି ତ କାଲି ବି ମୁଁ କଥା ହେଇଥିଲି। ଆଜି ଝିଅ ଟିକେ ଶୋଇଥିବାରୁ ମୁଁ ଆଜି ଆପଣଙ୍କ ସାଙ୍ଗରେ କଥା ହେଉଛି, କାରଣ ଝିଅ ଚାହିଁଥିଲା ବେଳେ ସବୁବେଳେ ଖାଲି କାନ୍ଦୁଛି। 3 ଦିନ ହେବ ବେଶୀ କାନ୍ଦା କଟା ଟିକେ କରୁଛି। ଆଉ ଅପା ବି ରହୁନାହାନ୍ତି, ତାଙ୍କ ଡ୍ୟୁଟି ଯାଉଛନ୍ତି, ସେଥିପାଇଁ ଝିଅକୁ ସମ୍ଭାଳିବାକୁ ମୋତେ ଟିକେ କଷ୍ଟ ହେଉଛି। କାରଣ ରୋଷେଇ କରିବି, ଇଆଡ଼େ ଝିଅ କାନ୍ଦିଲେ ଝିଅ ସମ୍ଭାଳିବାକୁ ପଡ଼ୁଛି। ସେଥିପାଇଁ ଝିଅକୁ ଏବେ ମୁଁ ଶୋଇ ଦେଇକି ଆସିଛି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ। ଦେଖନ୍ତୁ, ଆମର ଏବେ ଆମ୍ବ ଗଛରେ ପୁରା ପାଖରେ ଏବେ ଛୋଟ ଆମ୍ବ ହେଇଛି। ବଡ଼ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଆମ୍ବ ହେଉଛି। ଆମ୍ବ ବି ହେଇଛି। ଆର ବର୍ଷ ପାଇଁ ଆମର 5000 ଖଣ୍ଡେ ଟଙ୍କା ଆମ୍ବ ବିକ୍ରି ହେଇଥିଲା।